ଭାରତର ଦ୍ୱିତୀୟ ସର୍ବବୃହତ ସିମେଣ୍ଟ ପ୍ଲେୟାର ବନିଲା ଅଦାନୀ ଗ୍ରୁପ୍। ସମ୍ପୂର୍ଣ୍ଣ ହେଲା ଅମ୍ବୁଜା ସିମେଣ୍ଟସ ଓ ଏସିସିର ଅଧିଗ୍ରହଣ। ଦେଶର ଇନଫ୍ରାଷ୍ଟ୍ରକ୍ଚର ଓ ମେଟେରିଆଲ୍ସ କ୍ଷେତ୍ରରେ ସବୁଠୁ ବଡ଼ ଅଧିଗ୍ରହଣ। ଇଣ୍ଡେଭର ଟ୍ରେଡ୍ ଆଣ୍ଡ ଇନ୍ଭେଷ୍ଟମେଣ୍ଟ ଲିମିଟେଡ୍ ମାଧ୍ୟମରେ ଏକ ସ୍ପେଶାଲ୍ ପର୍ପଜ୍ ଭେହିକିଲ୍ ଭାବେ ଅମ୍ବୁଜା ସିମେଣ୍ଟସ ଓ ଏସିସି ଲିମିଟେଡ୍ର ସଫଳତାପୂର୍ବକ ଅଧିଗ୍ରହଣ କରିଛି ଅଦାନୀ ଗ୍ରୁପ୍। ସେବିର ନିୟମ ଅନୁଯାୟୀ ହୋଇଛି ଏହି ଅଧିଗ୍ରହଣ। 6.5 ଅରବ ଡଲାର ମୂଲ୍ୟ ସହ ଦେଶର ଇନଫ୍ରାଷ୍ଟ୍ରକ୍ଚର ଓ ମେଟେରିଆଲ୍ସ କ୍ଷେତ୍ରରେ ଏହା ହେଉଛି ସବୁଠୁ ବଡ଼ ଅଧିଗ୍ରହଣ। ଏହି ଅଧିଗ୍ରହଣ ସହ ଅମ୍ବୁଜା ସିମେଣ୍ଟରେ 63.15% ଏବଂ ଏସିସିରେ 56.69% ଅଂଶଧନ ହୋଇଛି ଅଦାନୀ ଗ୍ରୁପ୍ର। ଏହି ଅବସରରେ ଅଦାନୀ ଗ୍ରୁପ୍ର ଅଧ୍ୟକ୍ଷ ଗୌତମ ଅଦାନୀ କହିଛନ୍ତି, ସିମେଣ୍ଟକୁ ଏକ ରୋମାଞ୍ଚକ ବ୍ୟବସାୟ ବନାଉଥିବା କାରଣ ହିଁ ଭାରତର ବିକାଶ ପାଇଁ ଏକ ହେଡ୍ରୁମ୍ ସଦୃଶ। ବିଶ୍ୱର ଅନ୍ୟତମ ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ଭାବେ ଆମର ଉପସ୍ଥିତି ଆମକୁ ଉତ୍କୃଷ୍ଟ ମାନର ପରିବେଶ ଅନୁକୂଳ ସିମେଣ୍ଟ ଉତ୍ପାଦନ କରିବାରେ ସହାୟକ ହେବ। ଏସବୁ ଆମକୁ 2030 ସୁଦ୍ଧା ସିମେଣ୍ଟର ସବୁଠୁ ବଡ଼ ତଥା ଦକ୍ଷ ନିର୍ମାତା ବନାଇବା ପାଇଁ ସଠିକ୍ ଟ୍ରାକ୍ରେ ରଖୁଛି ବୋଲି କହିଛନ୍ତି ଅଦାନୀ ଗ୍ରୁପ୍ର ଅଧ୍ୟକ୍ଷ ଗୌତମ ଅଦାନୀ। ବର୍ତ୍ତମାନ ଅମ୍ବୁଜା ସିମେଣ୍ଟସ ଓ ଏସିସିର ମିଳିତ ବାର୍ଷିକ ଉତ୍ପାଦନ କ୍ଷମତା 67.5 ମେଟ୍ରିକ୍ ଟନ୍ ରହିଛି। ଉଭୟ କମ୍ପାନୀ ଭାରତର ସବୁଠୁ ମଜବୁତ ବ୍ରାଣ୍ଡ ମଧ୍ୟରୁ ଅନ୍ୟତମ, ଯାହାର ମାନୁଫ୍ୟାକ୍ଚରିଂ ଏବଂ ସପ୍ଲାଇ ଚେନ୍ ଇନଫ୍ରାଷ୍ଟ୍ରକ୍ଚର ଖୁବ୍ ଗଭୀର। 14 ଇଣ୍ଟିଗ୍ରେଟେଡ୍ ୟୁନିଟ୍, 16 ଗ୍ରାଇଣ୍ଡିଂ ୟୁନିଟ୍, 78 ରେଡି ମିକ୍ସ କଂକ୍ରିଟ୍ ପ୍ଲାଣ୍ଟ ଏବଂ 78,000ରୁ ଅଧିକ ଚ୍ୟାନେଲ୍ ପାର୍ଟନର ସାରା ଦେଶରେ କମ୍ପାନୀର ପ୍ରତିନିଧିତ୍ୱ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।